ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ। ମୋ ବାପା ନାଁ ହେଉଛି ଉତ୍ସବ ଗଡ଼, ମୋ ଗୋସାଇଁ ବାପା ନାଁ ହେଉଛି ପ୍ରହଲ୍ଲାଦ ଗଡ଼। ପ୍ରହଲ୍ଲାଦ ଗଡ଼ର ଦେହ କଟି ଗଲା, ଉତ୍ସବ ଗଡ଼ ଉଲାଗଡ଼, ବଡ଼ ବାପା ହେଉଛି ଉଲାଗଡ଼, ଉତ୍ସବ ଗଡ଼ ହେଉଛି ମୋର ବାପା, ତାଙ୍କେ ଦୁଇ ଭାଇ ଜାଗାର ଦେହ କଟି ଯାହା ପଳେଇଲା। ବର୍ତ୍ତମାନ ଆମର ପିରିୟଡ଼ ଆଜି 48-49 ବର୍ଷ ହେଲା ଚାଲିଛି, ଏମିତି ବୟସ ହେଲା ଟିକେ। ଏ କାମ କରିବାର ବାପା ପଛନ୍ଦ, ମୁଁ ଏ କାମ କରିବାର ପ୍ରାୟ ଅନ୍ତତଃ 25 ହଉ 25 ବର୍ଷ ଏ କାମ ମୁଁ କରିସାରିଲିଣି। ଆଗକୁ କ'ଣ ହେଉଛି ସେ ଭଗବତୀଙ୍କର ଇଚ୍ଛା। ଆଉ ନା ମାଆଙ୍କ ପାଖରେ କ'ଣ ସବୁ ନିତିଦିନ ଭୋଗ ନାଗିଛି? ଇଏ ହେଉଛି ଶକ୍ତିପୀଠ ଆବିର୍ଭାବ ଶକ୍ତି, ଇଏ ଯେଉଁ ମୂର୍ତ୍ତି, ଇଏ ହେଉଛି ସ୍ଥାପନା ମୂର୍ତ୍ତି। ଆଜ୍ଞା, ଏ ସ୍ଥାପନା ମୂର୍ତ୍ତି 1985 ସାଲରେ NTPS 44 ଗୋଟେ ପାତ୍ର ଲୋକ ମାନେ କୁମୁଟି ଲୋକ, ସେ ସୂର୍ଯ୍ୟଚନ୍ଦ୍ର ଥିଲା ଦେବା ପାଇଁ ଭୋଜନ ଦେଲେ। ଆଗ ବାପା ଅମଳରେ, ଗୋସାଇଁ ବାପା ଅମଳରେ ଗୁରୁବାର, ଶନିବାର, ସଂକ୍ରାନ୍ତି, ମଙ୍ଗଳବାର ପୂଜା ହେଉଥିଲା, ନିତ୍ୟାନିତିକ ଦୈନିକ ଭୋଗ ନଥିଲା। ଏ ଯେଉଁ ଲୋକ ମୂର୍ତ୍ତି ଖଞ୍ଜିଦେଲେ, ସେ ଲୋକ ସବୁଦିନ ପାଇଁ ସୂର୍ଯ୍ୟଚନ୍ଦ୍ର ଥିଲା ଦେବା ପାଇଁ ନିତ୍ୟାନି ଭୋଗ ଖଞ୍ଜିଦେଲେ। ସେଇଦିନଠୁ 1985 ସାଲରୁ ନିତ୍ୟାନି ଭୋଗ ରାଜଭୋଗ ଚାଲିଛି। ରାଜଭୋଗ କ'ଣ? ରାଜଭୋଗ ମାନେ ସିଏ ତ ଡାଲମା ଭାତ ଖଣ୍ଡିଦେଲେ, ଆଉ ଆମେ ଯାହା କଲେ ଯେଉଁଟା ହେଲେ ହବ, ଆଜି ତରକାରୀ କଲେ ହବ, ଆମର ତ ଏଇଠି ଠାକୁରାଣୀ ପୀଠ ଆମିଷ କଲେ ହବ, ସାଦା କଲେ ହବ, ପନିର କଲେ ହବ, ଯାହା ଯେଉଁଟା କଲେ ଆଇଟମ କିଛି ନାହିଁ, କିନ୍ତୁ ରାଜଭୋଗ ହେଉଛି ଡାଲମା ଭାତ। ଖରା ବର୍ଷା ଶୀତ କାକର ଡେଲି ଭୋଗ ହେଉଛି, ଦୈନିକ ଭୋଗ ହେଉଛି ଭୋଗ। ମନ୍ଦିର ଏଇଠି ଦିନ ଯାକ ଖୋଲା ହେଉଛି ନା ଟାଇମ ଥାଉଛି? ନାହିଁ, ମନ୍ଦିର ପ୍ରାୟ ଦିନ ଯାକ ଖୋଲା, ମନ୍ଦିର ପ୍ରାୟ ଦିନ ଯାକ ଖୋଲା ଅଛି। ଆଉ ଗୋଟେ ନା ଆଉ ଗୋଟେ କଥା, ମାଆଙ୍କର ଏଇଟା ଶକ୍ତିପିଣ୍ଡ, ଶକ୍ତିପିଣ୍ଡ ସିଏ ଅଧବାକୁ ଅଛି, ଆର ରହସ୍ୟ କ'ଣ ଅଛି? ଆର ରହସ୍ୟ ଗୋସାଇଁବାପା ଅମଳରେ, ଇଏ ହେଉଛି ଜଙ୍ଗଲ ଏରିଆ, ବହୁତ ଲୋକ ମାଆଙ୍କ ପୀଠରେ ଶରଣାଗତ ପଡ଼ିକି ଗୁହାରିଆ ପଡ଼ୁଥିଲେ। ଏ ଘର ଦ୍ୱାର ମନ୍ଦିର ଏସବୁ କିଛି ନଥିଲା, ଜଙ୍ଗଲ ଘଞ୍ଚ ଜଙ୍ଗଲ ହେଇଥିଲା, ଘଞ୍ଚ ଜଙ୍ଗଲ ହେଇଥିଲା। ଏଇଠି ଗୋଟେ ଗଛ ଗୋଟେ ଥିଲା, ସାଡ଼ା ଗଛ, ପୁରା ଇତିହାସ, ଇଏ ପୂର୍ବର ଇତିହାସ, ସେ ସାଡ଼ା ଗଛ ଗୋଟେ ଥିଲା, ସାଡ଼ା ଗଛ ପାଖରେ ମା ଆବିର୍ଭାବ ହେଇଥିଲେ। ଗୋସାଇଁବାପା ଅମଳରେ ସେ ଯେଉଁ ଖଦାଳ ଜାନି ବାଉରି ଜାନି ମାନେ ଆସିଲେ, ମାଆଙ୍କର ଆଦେଶ ଆମେ ଆଜି କିଛି ବୁଝିବା, ମନ୍ଦିର କେମିତି ଉନ୍ନତି ହେବ, ମନ୍ଦିର କେମିତି କରିବା, ଆ ପାଇଁ ବୋଲି ଗୋଟେ ଗବେଷଣା ଚାଲିଲା। ଗବେଷଣା ଚାଲିବା ଫଳରେ ଗାଁ ବାଲା ଅନୁମତି ଦେଲେ, ଯେ ଏଇଟାକୁ ଜାଗାଟାକୁ ଟିକେ ଖୋଳ, ଆକୁ ଟିକେ ଉଠେଇଦେବା, ଉଠେଇ ଦେଇ ସିଂହାସନ କରିବା, ଆର୍ଚି କରିବା, ଆର୍ଚି କରି ମନ୍ଦିର କରିଦେବା। କିନ୍ତୁ ମାଆଙ୍କର ଜାଗାଟା ଯେଉଁ ଖୋଳା ହେଲା, ଯେତେ ଖୋଳା ହେଲା ସେତେ ଆବିର୍ଭାବ ଶକ୍ତି ପୀଠ, ଏଇ ଅଚଳ ମହାଦେବ, ଏ ଶକ୍ତିକୁ ଆଉ କିଏ ଉଠେଇ ପାରିଲେନି କି ଆଉ ଚଳେଇ ପାରିଲେନି। ଯେଉଁ ଜମି ନେବେଲେ ରହିଲେ, ସେ ଜମି ନେବେଲରେ ଆଗା ମକ୍ରଡ ହେଇକିରି ମାଆଙ୍କର ଏସବୁ ଏତିକି ଆଗା, ଆଉ ଆକୁ ଉଠେଇବାକୁ ଆଉ ଶକ୍ତି ନାହିଁ, ସେ ବଖରା ଉତ୍ସ ହେଲା, କିନ୍ତୁ ଇଏ ରହିଲା ଏତିକି ଆଗ, ଆକୁ ଆଉ କେହି ଉଠେଇବାର ନାହିଁ। ଆଉ ମନ୍ଦିର ତ ଏଇଭଳିଆ ଚାଲିଛି, ଖୋଲା 79 କାଳୁ ଝଡ଼ ଜଞ୍ଜା ବାତ୍ୟା ବନ୍ୟା, ଏବେ 4/11/90 ସାଲ ବଡ଼ ବନ୍ୟାରେ ମାଆଙ୍କର ବେକ ପର୍ଯ୍ୟନ୍ତ ପାଣି ହେଇଥିଲା, ମନ୍ଦିର ବୁଡ଼ି ଯାଇଥିଲା। ଇଏ ହେଉଛି ଋଷିକୁଲ୍ୟା ନିକଟ, ଋଷିକୁଲ୍ୟା ପାଣି ଜାମ୍ ହେଲେ ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛି। ଇଏ ଖାଲ ଜାଗା, ଆଉ ଗଭର୍ଣ୍ଣମେଣ୍ଟ ଅନୁଦାନ ଆଜି ସୁଦ୍ଧା କିଛି ଆସିନି,